ନମସ୍କାର। ଆଜି ଆମେ ବୁଲିଯିବା 2025ରେ ନୂଆ ରୂପରେ ସଜେଇ ହେଇଥିବା ପ୍ରସିଦ୍ଧ ୱାଟରଫଲ୍ ଦେବକୁଣ୍ଡକୁ ଆଉ କରିବା ବହୁତ ସାରା ମଜାମସ୍ତି। ତେବେ ଶୀତୁଆ ସକାଳର କୁହୁଡ଼ିକୁ ଭେଦ କରି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଡେଷ୍ଟିନେସନକୁ ଆମେ ଆମ ଯାତ୍ରାର ସୁରୁଆତ କରିଥିଲୁ। ମେନ୍ ଗେଟ୍ର ଜଷ୍ଟ ସାମ୍ନାରେ ରହିଛି ଆପଣଙ୍କର ପାର୍କିଂ ପ୍ଲେସ୍ ଆଉ ଇଏ ଗୋଟିଏ ଛୋଟ ମାର୍କେଟ। ତେବେ ୱାଟରଫଲ୍କୁ ଏଣ୍ଟ୍ରି କରିବା ପାଇଁ ଇଏ ହେଉଛି ମୁଖ୍ୟ ଗେଟ୍। ଏଇଠାରୁ ଆପଣ ଏଣ୍ଟ୍ରି ନେଇପାରିବେ। ଇଏ ହେଉଛି ନବନିର୍ମିତ ଟିକେଟ୍ କାଉଣ୍ଟର, ଯେଉଁଠିକୁ ଆପଣ ଗୋଟେ ଗୋଟେ ଟିକେଟ୍ କରି ୱାଟରଫଲ୍କୁ ଏଣ୍ଟ୍ରି କରିପାରିବେ। ତେବେ ଜଷ୍ଟ ପଛରେ ଅଛି ଏଇ ଜାଗା। ତେବେ ଆପଣମାନେ ଯଦି ପିକନିକ୍ ପାଇଁ ପ୍ଲାନ୍ କରିଥାନ୍ତି, ଟିକେଟ୍ କାଉଣ୍ଟରର ପଛରେ ଇଏ ସୁନ୍ଦର ଜାଗାଟି ରହିଛି, ଯାହାକି ଆପଣଙ୍କୁ ପିଇବା ପାଣି ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦେଇପାରିବ। ତେବେ ଆମେ ଆମ ଟ୍ରାଭେଲ୍ ଆମର ବ୍ରେକଫାଷ୍ଟ ଝାଲମୁଢ଼ି ସହିତ ଏଇଠାରୁ ଆରମ୍ଭ କରିଥିଲୁ। ତେବେ ମେନ୍ ଗେଟ୍ ଠାରୁ ୱାଟରଫଲ୍କୁ ଯିବା ପୂର୍ବରୁ ଇଏ ଥିଲା ଏକ ସୁନ୍ଦର ପ୍ରୟାସ ଆମର ଖାଦ୍ୟ ପାନୀୟ ସହିତ। ତେବେ ଯାତ୍ରାର ଜଷ୍ଟ ଆରମ୍ଭରୁ ଝାଲମୁଢ଼ି ଟିକେ ପକେଇ ପିଲାମାନେ ଆରମ୍ଭ କରିଦେଇଥିଲେ ବହୁତ ସାରା ନଖରାମି ଆଉ ମଜାମସ୍ତି। ତେବେ ମଜାମସ୍ତି ସହିତ ଆମେ ଆମ ଯାତ୍ରାକୁ ଆଗକୁ ବଢ଼େଇ ନେଇ ଚାଲିଥିଲୁ। ତେବେ ପିଲାମାନଙ୍କର ଯେଉଁ ସଙ୍ଗୀତ ପରିବେଶ ଥିଲା ଅତ୍ୟନ୍ତ। ତେବେ ମେନ୍ ଗେଟ୍ ଠାରୁ ୱାଟରଫଲ୍ ଯାଇ ଯିବା ପାଇଁ ଓଡ଼ିଶା ଟୁରିଜିମ୍ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯାହାର ଯିବା ଆସିବା କଷ୍ଟ 70 ଟଙ୍କା ଅଟେ। ତାମାନେ ଗୋଟେ ଥର ଆପଣ ଏଣ୍ଟ୍ରି କଲେ 70 ଟଙ୍କା ଦେଇ ପୁଣି ମେନ୍ ଗେଟ୍ ଯାଇ ୱାଟରଫଲ୍କୁ ସମ୍ପୂର୍ଣ୍ଣ ଉପଭୋଗ କରି ଆପଣ ଗାଡ଼ିରେ ଫେରିପାରିବେ। ତେବେ ବ୍ୟାଟେରୀ ଗାଡ଼ିରେ ଯାତ୍ରା ସହ ସୁନ୍ଦର ଆଡ଼ଭେଞ୍ଚରିୟସ୍ ଫିଲ୍ ମଧ୍ୟ ଆପଣ ପାଇପାରିବେ, ଯାହାକି ଏକ ନିଆରା ଅନୁଭୂତି ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବ। ଏମିତି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲିଆ ରାସ୍ତା ଆଉ ପାହାଡ଼ ପର୍ବତ ଦେଇ ଆମେ ଆମ ଯାତ୍ରାକୁ ଆଗକୁ ବଢ଼େଇ ନେଇଥିଲୁ। ସତରେ ଶୀତ ଦିନରେ ଟ୍ରାଭେଲ୍ କରିବାର ମଜା କିଛିଟା ନିଆରା ଥାଏ। ଇଏ ଥିଲା ମଝି ରାସ୍ତାରେ ଆମ ପିଲାମାନଙ୍କର ନିଆରା ଆନନ୍ଦର ନଖରାମି। ତେବେ ସେ ଯାହା ହଉନା କାହିଁକି, ରାସ୍ତାରେ ଗଲାବେଳେ ଛୋଟ ଛୋଟ ଝରଣାର କୁଳୁକୁଳୁ ଶବ୍ଦ ଅତି ନିଆରା, ଯାହା ଆପଣ ମନକୁ ସମ୍ପୂର୍ଣ୍ଣ ଭାବେ ମୋହି ନେବ। ସହରର କୋଳାହଳ ପରିବେଶରୁ ବାହାରି ଏମିତି ଏକ ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦେବାର ସୁନ୍ଦର ମାଧ୍ୟମ, ଯାହାକି ଆପଣଙ୍କର ମେମୋରିରେ ନିଶ୍ଚିତ ସେଭ୍ ହେଇ ସବୁଦିନ ପାଇଁ ରହିଯିବ। ତେବେ ଏମିତି ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦେବାର ଏକ ସୁନ୍ଦର ମାଧ୍ୟମ ହେଉଛି ଦେବକୁଣ୍ଡ ୱାଟରଫଲ୍। ତେବେ ମେନ୍ ୱାଟରଫଲ୍ରେ ପହଞ୍ଚିବା ପୂର୍ବରୁ ଏମିତି ଛୋଟ ଛୋଟ ଅନେକ ଝରଣାର ମଜା ଆପଣଙ୍କୁ ନେଇପାରିବେ। ତେବେ ଏମିତି ମଜା ନେଇ ଆମେ ଆମର ଗନ୍ତବ୍ୟସ୍ଥଳକୁ ଆଗକୁ ବଢ଼ି ଚାଲିଥିଲୁ। ତେବେ ଗଲାବେଳେ ରାସ୍ତାରେ ଝରଣାର କୁଳୁକୁଳୁ ଶବ୍ଦରେ ଲାଗୁଥିଲା ଯେମିତି ମନ ପ୍ରାଣ ସମ୍ପୂର୍ଣ୍ଣ ଭାବେ ପବିତ୍ର ହୋଇଯାଉଛି। ତେବେ ୟା ଭିତରେ ସମସ୍ତଙ୍କର ଉତ୍କଣ୍ଠା ବଢ଼ି ଚାଲିଥିଲା, ମେନ୍ ୱାଟରଫଲ୍ କେଉଁଠି ଅଛି। ତେବେ ଆମେ ଆମ ଯାତ୍ରାକୁ ଆଗକୁ ବଢ଼େଇ ନେଇ ଚାଲିଥିଲୁ। ତେବେ ଶେଷରେ ଝରଣାର କୁଳୁକୁଳୁ ଶବ୍ଦରେ ଆମେ ପହଞ୍ଚି ଯାଇଥିଲୁ ମେନ୍ ୱାଟରଫଲ୍ ପାଖାପାଖି। ଆଉ ଇଏ ହେଉଛି ଦେବକୁଣ୍ଡର ସୁନ୍ଦର ୱାଟରଫଲ୍, ଯାହାକି ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଭାବେ ନିଆରା ଢଙ୍ଗରେ ମୋହି ନେବ। ଆଉ ଏଇଠି ଆମ ପିଲାମାନେ ଝରଣାରେ ସ୍ନାନ କରିବାର ମଜା ଉଠାଇଥିଲେ ଆଉ ମୁଁ ବି ନିଜକୁ ସମ୍ଭାଳି ପାରିନଥିଲି। ତେବେ ଶେଷରେ ମୁଁ ମଧ୍ୟ ପ୍ରକୃତିର ଏଇ ସୁନ୍ଦର ଅନୁଭୂତିରେ କିଛି କ୍ଷଣ ବିତେଇବା ପାଇଁ ଆଗକୁ ବଢ଼ି ଚାଲିଥିଲି ଆଉ ନିଜକୁ ହଜେଇ ଦେଇଥିଲି ମଧ୍ୟ। ଏହି ସୁନ୍ଦର ପରିବେଶରେ ମୋ ମନ ପ୍ରାଣକୁ ପବିତ୍ର କରିନେଇଥିଲି। ତେବେ ଆପଣମାନଙ୍କୁ ବହୁତ ଧନ୍ୟବାଦ ମୋ ସହିତ ଏଇ ଭିଡ଼ିଓରେ ପ୍ରକୃତି ସହିତ କିଛି ମୁହୂର୍ତ୍ତ ପାଇଁ ନିଜକୁ ହଜେଇ ଦେଇଥିବାରୁ। ତେବେ ଦେଖାହେବ ଆଉ ଏକ ନ୍ୟୁ ଡେଷ୍ଟିନେସନରେ। ସେତେବେଳେ ଯାଏ ରହୁଛି, ନମସ୍କାର। ତେବେ ଆପଣମାନେ ଯଦି ଶୀତ ଦିନରେ ଦେବକୁଣ୍ଡ ବୁଲିବା ପାଇଁ ଆସୁଛନ୍ତି, ଟିକେ ଆର୍ଲି ମର୍ଣ୍ଣିଂ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ଏବଂ 4ଟା ପୂର୍ବରୁ ଦର୍ଶନ ସାରି ପୁଣି ଆପଣ ରିଟର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଇଏ କିଛି ଆପଣଙ୍କ ପାଇଁ ସତର୍କ ସୂଚନା, କାହିଁକି ଯେହେତୁ ଇଏ ଏକ ବନ୍ୟପ୍ରାଣୀ ଅଞ୍ଚଳ, କିଛି ବନ୍ୟପ୍ରାଣୀ ମଧ୍ୟ ଏଇ ରାସ୍ତା ଦେଇ ଯାତାୟାତ କରିଥାନ୍ତି, ଯାହାକି ଆପଣଙ୍କ ଯାତ୍ରାକୁ କିଛି ମାତ୍ରାରେ ପ୍ରୋବ୍ଲେମରେ ପକାଇ ଦେଇପାରେ। ତେବେ ଏଇ ସତର୍କ ସୂଚନା ସହିତ ରଖିଲୁ, ନମସ୍କାର।